ଯଦି ଗୋଟେ ସ୍ପେଶିଆଲ ପାସ୍ ସିଷ୍ଟମ୍ କରିଥାନ୍ତେ କି ଆମେ ଯେତେବେଳେ ଚାହିଁବୁ ସେଇ ପାସ୍ଟାକୁ ୟୁଜ୍ କରିକି ଏଣ୍ଟ୍ରି କରିଥାନ୍ତୁ, ସେଇଟା ଆଉ ଟିକେ ଭଲ ହୋଇଥାନ୍ତା। ମାନେ ଆମେ ଆଉ ଲାଇନ୍ରେ ନ ଠିଆ ହେଇକି ଡାଇରେକ୍ଟ ପାସ୍ଟା ଦେଖେଇକି ଆମେ ଏଣ୍ଟ୍ରି କରିଥାନ୍ତୁ, ମାନେ ମନ୍ଦିର ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଇଟା ଖୁସି ଲାଗୁଛି ଆମକୁ ନିଶ୍ଚିନ୍ତ ଭାବରେ। କିଛି ଆମ ଜମି ଦାନ କଲୁ, ସେଇଟା କିଛି ମନ୍ଦିର ଡେଭଲପମେଣ୍ଟ କାମରେ ସେଇଟା ଲାଗିବ, ସେଇଟା ଆମେ ବହୁତ ଖୁସି ଅଛୁ। କିନ୍ତୁ ଆଉ ଟିକେ ପାସ୍ ସେଠି ସ୍ପେଶିଆଲ ପାସ୍ ଆମକୁ ଦେଇଥାନ୍ତେ, ଗୋଟେ ଆମେ ଆଉ ମାନେ ଲାଇନ୍ରେ ନ ଠିଆ ହେଇକି ଡାଇରେକ୍ଟ ସେ ପାସ୍ଟା ଦେଖେଇକି ଏଣ୍ଟ୍ରି କରିଥାନ୍ତୁ, ସେଇଟା ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଆମର ପଶ୍ଚିମ ଦ୍ୱାର ଗେଟ୍ ସାମ୍ନା ଘର ଥିଲା, ହଁ ପକଳ 75 ମିଟର ଭିତରେ ଆପଣ ଘର ହେଇଯାଇଛି। ଆଜି ବହୁତ ଖୁସି ହେଉଛୁ ଯାହାକି ବିଶ୍ୱର ଠାକୁର ଜଗନ୍ନାଥଙ୍କ ପାଖରେ ଯାଉ ଆମେ ଜମି ଦାନ କରିଛୁ, ଆଉ ଆମର ଯେଉଁ ପରିକ୍ରମା ପ୍ରକଳ ପାଇଁକା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସମ୍ବୋଧିତ ଆମେ ହେଇଛୁ, ଆଉ ବହୁତ ଖୁସି ଅଛୁ। ଏଇ ଆମର ଗୋଟେ ମହାପ୍ରସାଦ ଦେଇଛନ୍ତି ଜଗନ୍ନାଥଙ୍କର, ଗୋଟେ ଗୋଟେ କଏନ୍ଟେ ଚାନ୍ଦିର କଏନ୍ ଦେଇଛନ୍ତି, ଆଉ ଏସବୁ ପାଠ ଦେଇଛନ୍ତି ଗୋଟେ ଜଗନ୍ନାଥଙ୍କର।